ତମ ମା ଖାଲି ମୋ ବାପୁରା ପିଲା କଣ ଅନଉଛୁ କହ ସତ କଥା କହ ନହେଲେ ତ ନାକରୁ କଣ ତ ଗୁଲୁରୁ ରକ୍ତ ଖସିନି ସତ କହ ମୁଁ କଣ ସେ କଥା କହୁଛି ମୁଁ ଆଉ ଜଣଙ୍କୁ ଦେଖୁଛି ନା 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 ଆଉ ଦେଖନ ଗଞ୍ଜାମ ଭାଇ ଶୁଣ ଗଜପତି ଭାଇ ତମେ ତାଙ୍କର କମେଡି କଣ ଆସିଲା କି ନ ଆସିଲା ତାଙ୍କ ଘର ଭିତରେ ରହିବା ପ୍ରବଳ ମୁଡା ତମେ ପୁରା ବାହାରକୁ କାଢି ଦଉଛ ହେଲା ତମେ ପୁଣି ଆହୁରି ସୁଧାରୁଛ ଏମିତି ଭାଇ ଭିଡିଓ ବନଉଛ ତମର ଆମେ ସବସ୍କ୍ରାଇବର ଆମେ ତମର ଆମେ ମନା କରୁନୁ ଯୋଉ ଭିଡିଓ ଅଲଗା ଭିଡିଓ ଯାହା ବନଉଛ ସେଇଟାରେ ଆମେ କିଛି କହୁନୁ ହେଲେ ଏଇଗୁଡା ତାଙ୍କ କମେଡି ଆସୁଛି ବୋଲେ ତାଙ୍କ ମୋବାଇଲ କି ତାଙ୍କକୁ ଆସୁଛି ସେଗୁଡା ତାଙ୍କ ଘର ଭିତରେ ରହିବା ତମେ ବାହାରକୁ କାଢି ଦେଖେଇ ଦଉଛ ଆହୁରି ତମେ ଉଲ୍ଟା କଣ ତାଙ୍କୁ ସୁଧାର କରୁଛ ଯିଏ ବନଉଛି ତା ନାଁରେ କରୁନ ସେଇଥିପାଇଁ ଆଙ୍କ ନେଇ କଣ ପାଇଁ ବନଉଛ?